5 किलोमीटर दूर बादुआ ठारे गढ़ी उठी सुरभि गौशाला। आहत और असुरक्षित गाई गोरुंकु उद्धार करी एठारे निया जाउछि जत्न। कमी कमी आसुथुबा घुमुसरी प्रजातिर देशी गाईंक आश्रयस्थल भाबरे एही गौशाला तयारी करिछि निजस्व एक परिचय। प्रथमे जेऊ गाईटी उद्धार होई एठाकु आसीथिला ता ना थिला सुरभि। एबे सुरभि समेत गंगा केशवंक परी 200 रे पहुंचिछि गाई संख्या। सुरभि चैरिटेबल ट्रस्ट नेइछि एही गौशालार दायित्व। एथिरे नियोजित अछन्ति 5 जण गोपालक समेत 15 जण गोसेवक। गोसेवक माने बदान्य व्यक्तिंक सहायता ओ निज हातरु खर्च करी 200 गायिंक खाद्य चिकित्सा ओ जत्न नेइथांति। जणे गोपालक कहिछन्ति गोरु सेवा एक जटिल जंजाळ। 12 रु 14 घंटा खटिबाकु हेउछि। गोरु नुहे त गुरुंक सेवा भाबी सबु कष्टकु मानि नेउछु। आज्ञा, गोरु सेवा बेले त बहुत कष्ट। गुरु सेवा ए, गोरु सेवा नाही त गुरु सेवा। ଏଇଠି କଷ୍ଟ ପଡ଼ିବାକୁ ଥିଲେ ଏଇଠି ରହିବ, କିନ୍ତୁ ବହୁତ ଦନ୍ଦାଳ ମୁଣ୍ଡେଲା ପରେ, ପରିବାର ଦନ୍ଦାଳ ପରେ, ସମସ୍ତଙ୍କର ଦନ୍ଦାଳ, ଦାୟିତ୍ୱ, କିଏ ଖାଇଲା କିଏ ପିଇଲା ନାହିଁ, ଭଲ ମନ୍ଦ ସବୁ ବୁଝିବାକୁ ପଡ଼ୁଛି। କିନ୍ତୁ ପାରିଶ୍ରମିକ ମୂଲ ନେଉଛୁ ଆମେ, କିନ୍ତୁ 12 ଘଣ୍ଟାରୁ ଆଜ୍ଞା 14 ଘଣ୍ଟା ପର୍ଯ୍ୟନ୍ତ ଆମେ ଏଇଠି ଖଟିଥାଉ। ଗୋରୁ ସେବା ପାଇଁ ବୋଲି ଖଟିଛୁ, ଆଉ ଅନ୍ୟ କାମ ହେଇଥିଲେ ଖଟିପାରିନଥାନ୍ତୁ। ଆମର ଗାଈ ଅଛନ୍ତି 200 ଗାଈ। 200 ଗାଈରେ ସକାଳେ ଗୋବର ବାହାର ହେବ, ତାପରେ କ୍ଷୀର ଦୁଆଁ ହେବ। କ୍ଷୀର ଦୁଇଁ ସାରିଲା ପରେ ପେଜ କୁଣ୍ଡା ଦିଆହେବ। ପେଜ କୁଣ୍ଡା ଦେଇକିରି ସେଇଠୁ ଚରାଇବାକୁ ନିଆଯାଉଛି। ତାପରେ ଆସିଲା ପରେ ସନ୍ଧ୍ୟାବେଳକୁ ଆଉ ଥରେ ବନ୍ଧା ହେଇକିରି ଏଇଠି ବାହାରିବା, ଖୋଲାରେ ଆଗ ବନ୍ଧା ହେଉଛି, କିନ୍ତୁ ସରକାର ସହଯୋଗ ଅନୁମତି କିଛି ମିଳିନି। ଆମର ଜନ୍ତୁ ଅବସ୍ଥାରେ ଆଗ ରହୁଛି। ବାଛୁରୀମାନଙ୍କୁ ବୋତଲରେ ପିଆଇ ଦିଆଯାଉଛି କ୍ଷୀର। ସ୍ନେହପୂର୍ଣ୍ଣ ଭାବେ ସେମାନଙ୍କୁ ଆଉଁସି ମମତାର ପରସ ଦିଆଯାଉଥିବା ବେଳେ ସ୍ୱତନ୍ତ୍ର କୁଣ୍ଡମାନଙ୍କରେ ଦିଆଯାଉଛି କୁଣ୍ଡା ଆଉ ପାଣି। ପ୍ରତିଦିନ ନିର୍ଦ୍ଦିଷ୍ଟ ଏକ ସମୟରେ ପାଖ ଜଙ୍ଗଲକୁ ଚାରଣ ପାଇଁ ନିଆଯାଉଛି। ତେବେ ଆବଶ୍ୟକୀୟ ପାଣ୍ଠି ନଥିବାରୁ ତିଆରି ହୋଇପାରିନି ଘର। ଅଧିକାଂଶ ଗାଈଗୋରୁଙ୍କୁ ଖୋଲା ଆକାଶ ତଳେ ରଖାଯାଇଛି। ହାଣ ମୁହଁରୁ ଉଦ୍ଧାର ହୋଇଥିବା ଗାଈଙ୍କ ସମେତ ଏଠାରେ ଅଛନ୍ତି ମୋଟ 200 ଗୋରୁ। ସେଥିରୁ 40 ଗାଈ ଜନ୍ମ ଦେଇଛନ୍ତି ବାଛୁରୀ। ଏଠାରୁ ବଡ଼ ହୋଇଥିବା 75 ବଳଦଙ୍କୁ ସ୍ଥାନୀୟ ଗରିବ ଚାଷୀଙ୍କୁ ମାଗଣାରେ ଦିଆଯାଇଥିବା କହନ୍ତି ଟ୍ରଷ୍ଟର ପରିଚାଳକ ଅମ୍ବିକା ଦାସ। ଅମ୍ବିକା କହନ୍ତି ଗୋମାତାଙ୍କ ବଂଶ ବୁଡ଼ାଇବାର ଷଡ଼ଯନ୍ତ୍ର ଚାଲିଥିବା ବେଳେ ସୁରକ୍ଷା ପାଇଁ ସଂକଳ୍ପ କରିଛି ଟ୍ରଷ୍ଟ। ଗାଈମାନଙ୍କ ଦେଖାରେଖା ଦାୟିତ୍ୱରେ ଥିବା ଗୋପାଳକମାନଙ୍କୁ ଟ୍ରଷ୍ଟ ପକ୍ଷରୁ ପାରିଶ୍ରମିକ ପ୍ରଦାନର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଜଣେ ବାସିନ୍ଦା ଶିଶିର କୁମାର ଦାସ କହନ୍ତି ବୁଲା ଗାଈଗୋରୁଙ୍କୁ ଆଶ୍ରୟ ଦେଇ ସୁରଭି ଟ୍ରଷ୍ଟ ବଡ଼ ଏକ ସମସ୍ୟାର କରିପାରିଛି ଉପଶମ। ବିଲୁପ୍ତିର ଦ୍ୱାର ଦେଶରେ ପହଞ୍ଚିଥିବା ଘୁମୁସରୀ ପ୍ରଜାତିର ବଂଶବୃଦ୍ଧିର ସୃଷ୍ଟି ହୋଇଛି ଆଶା। ଦୁଇଟା ଜିନିଷ ଆମେ ରଖିଲେ ଯେ ମା ଆଉ ଗୋମାତା, ଗୋମାତାର ବର୍ତ୍ତମାନ ଯେଉଁ ପ୍ରକାର ସାରା ଭାରତରେ, ଖାସ କରି ଆମର ଓଡ଼ିଶା ଆଉ ଗଞ୍ଜାମରେ ଯେଉଁ ପ୍ରକାର ଗୋଚାଳନ କରାହେଇଛି, ଗୋବଂଶକୁ ନିପାତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେଥିପାଇଁ ବୋଲି ପ୍ରତ୍ୟେକ ଚାଷୀକି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଯେ ଗାଈ ଦ୍ୱାରା କ'ଣ କ'ଣ ଆମର ଉପକାର ହେଉଛି। ଗାଈ କେବେ ହେଲେ ମଧ୍ୟ ଅପକାରୀ ନାହିଁ। ଗୋମାତାର ପ୍ରତ୍ୟେକ ଜିନିଷ ଆମର ପ୍ରତ୍ୟେକ ମୂଲ୍ୟବାନରେ କାମ କରୁଛି। ସେଥିପାଇଁ ଗାଈର ଜୀବନ ଧାରଣାର ମୂଲ୍ୟ ହେଉଛି ଗାଈ। ମନୁଷ୍ୟର ଜୀବନ ଧାରଣା ମୂଲ୍ୟ ହେଉଛି ଗାଈ। ଗାଈକି ଛାଡ଼ିଲେ ମନୁଷ୍ୟ ବଞ୍ଚିପାରିବ ନାହିଁ। ଗୋମାତାର ସେବା କରି ପୁରାଣ ଯୁଗରେ ମଧ୍ୟ ଅନେକ ଲୋକ ଉପକୃତ ହୋଇଛନ୍ତି। ସେଥିପାଇଁ ଆପଣମାନେ ଗାଈକି ରଖନ୍ତୁ, ଗୋ ପାଳନ କରନ୍ତୁ, ଆଉ ଗୋ ଶକ୍ତି କେମିତି ବଢ଼ିବ, ସମାଜରେ ଗୋମାତାର ଅଧିକା ସଂଖ୍ୟା ହେଲେ ଚାଷର ବି ଅଧିକା ହେବ, ଆଉ ସୁସ୍ଥ ସବଳ ମଧ୍ୟ ଶ୍ରମିକ ଆମେ ପାଇପାରିବା। ସରକାର ତ ବାରମ୍ବାର ଘୋଷଣା କରନ୍ତି ଯେ ଦୁର୍ଘଟଣା ଜନିତ ସମସ୍ୟାରୁ ମୁକ୍ତ ହେବା ପାଇଁ, କିନ୍ତୁ ସେମାନଙ୍କୁ ଯେତେବେଳେ ଉଠେଇକି ନିଅନ୍ତି ସେତେବେଳେ ସରକାର ରଖିବା ପାଇଁ ତାଙ୍କ ଖାଦ୍ୟପେୟ ଦେବା ପାଇଁ ବଡ଼ ସମସ୍ୟା ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ସେ ଯେଉଁ ଗୋଶାଳା ହେବା ପରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଛି, କିନ୍ତୁ ସେ ଗୋଶାଳାର ଉନ୍ନତି ନିହାତି ଆବଶ୍ୟକତା ରହିଛି। ଅବଶ୍ୟ ଏ ଭିତରେ ଆମର ସହରର ଅନେକ ଲୋକଙ୍କର ତାର ସହଯୋଗ ରହିଛି, କିନ୍ତୁ ଯିଏ ଯେତେ ଆବଶ୍ୟକତା ଅଛି ତା ସହିତ ସମୁଦ୍ରକୁ ସଂଖ୍ୟା ଭଳି ସରକାର ଯଦି ଏହାକୁ ଗୋଟେ ପ୍ରୋତ୍ସାହନ ଦିଅନ୍ତେ ଆମ ଅଞ୍ଚଳର ଅନେକ ପ୍ରାଚୀନ ଗାଈ ଯେଉଁଟାକି ତାର ସୁରକ୍ଷା ହୋଇପାରିଥାନ୍ତା। ବିଲୁପ୍ତି ପୂର୍ବରୁ ଉନ୍ନତ ଏକ ସ୍ଥାନୀୟ ଗୋ ପ୍ରଜାତିର ସଂରକ୍ଷଣ ଦିଗରେ ସୁରଭି ଟ୍ରଷ୍ଟ ପ୍ରେରଣାଦାୟୀ ଭୂମିକା ନିର୍ବାହ କରି ଶ୍ରଦ୍ଧା ଓ ସମ୍ମାନର ଭାଗିଦାରୀ ହୋଇଛି। ଗଞ୍ଜାମ ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।